କି ବୁଝିଲେ ମାଡ଼ି ଆସୁଛି ଭୟ, ସତର ଦିନର ଭୟଙ୍କର ସଂଘର୍ଷ, ସଙ୍କଟରେ ଅନ୍ଧାରରେ ଓଜନିଆ ଲାଗିଲା ଜୀବନର ଭାର, ଟନେଲରୁ ବାହାରି ଅନୁଭୂତି ବଖାଣିଲେ ଉଦ୍ଧାର ଶ୍ରମିକ, ନିଜ ନିଜ ପାଇଁ ସାହସ ସୃଷ୍ଟି କରିଥିଲେ ଶ୍ରମିକ, କାଲି ଉଦ୍ଧାର ପରେ ଆଜି ଋଷିକେଶ ଏମ୍ସକୁ ଏୟାରଲିଫ୍ଟ, ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ 24 ଘଣ୍ଟା, ମାସେ ପାଇଁ ସମସ୍ତଙ୍କୁ ପେଡ୍ ଲିଭ୍। ସୁରକ୍ଷିତ ଉଦ୍ଧାର ପାଇଁ ସରକାରଙ୍କୁ ଶ୍ରେୟ, ପାଖେ ପାଖେ ଥିଲେ, ଅପଡେଟ୍ ନେଉଥିଲେ, ସଙ୍କଟରୁ ଉଦ୍ଧାର ଯାଏ ସବୁ ବୁଝୁଥିଲେ ମୁଖ୍ୟମନ୍ତ୍ରୀ ଓ 5G ଅଧ୍ୟକ୍ଷ, ସ୍ପଟକୁ ପଠାଇଥିଲେ ଶ୍ରମମନ୍ତ୍ରୀ ଓ ଅଧିକାରୀ, 5 ଓଡ଼ିଆ ଶ୍ରମିକଙ୍କ ପରିବାରକୁ ଦେଇଥିଲେ ସାହସ ଓ ଧୈର୍ଯ୍ୟ, ସୁଡ଼ଙ୍ଗରୁ ମୁକୁଳିବା ପରେ ଆଶ୍ୱସ୍ତ ପ୍ରିୟଜନ, ସିଏମ୍ ଓ କାର୍ତ୍ତିକ ପାଣ୍ଡ୍ୟାଙ୍କୁ ଧନ୍ୟବାଦ ଦେଲେ ଶାରଦା। ୱେଲମାର୍ଟ ଲୋ ପ୍ରେସର ହେଲା ଲଘୁଚାପ, କାଲି ଅବପାତ, 48 ଘଣ୍ଟାରେ ହୋଇପାରେ ବାତ୍ୟା, ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଆଲର୍ଟ, 2ରୁ ଦକ୍ଷିଣରେ ବର୍ଷା ସମ୍ଭାବନା, ପହିଲାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ସମ୍ଭାବ୍ୟ ବାତ୍ୟା ନେଇ ଓୟୁଏଟି ଓ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା, ସୁରକ୍ଷିତ ରଖ ଫସଲ, ରୋଗପୋକ ନ ଲାଗିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। ଆହୁରି ସଶକ୍ତ ହେବେ ଯୁବପିଢ଼ି, କ୍ରୀଡ଼ାରୁ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ କଲେଜ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଛି ନୂଆ ଓଡ଼ିଶା, 1.5 ଲକ୍ଷରୁ 9 ଲକ୍ଷ ଟଙ୍କା ମିଳୁଛି ଅନୁଦାନ, ୟୁଥ୍ କ୍ଲବ ବି ସାମିଲ, 6 କ୍ରୀଡ଼ା ପାଇଁ ପ୍ରତିଯୋଗିତା, 50,000ରୁ ଅଧିକ ଟିମ୍ ପଞ୍ଜୀକୃତ, ଡିମାଣ୍ଡରେ କ୍ରିକେଟ, ବ୍ଲକରୁ ରାଜ୍ୟସ୍ତର ଯାଏଁ କମ୍ପିଟିସନ। ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ ଆର୍ଆଇ, ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ 5,000 ଟଙ୍କା ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ, ସୁନ୍ଦରଗଡ଼ ତସଲାଡିହି ରାଜସ୍ୱ ନିରୀକ୍ଷକଙ୍କ ଶ୍ୱଶୁର ଘର ଅଫିସରେ ରେଡ୍, ସେପଟେ କେବଳ କଳା ଟଙ୍କା ନୁହେଁ, କଳାକାର ବୈପାରୀଗୁଡ଼ା ଏସି, ସିନେମାରେ ଥିଲା ସୌକ, ବ୍ଲାକ୍ ମନିରେ ଅଏସ୍ କରୁଥିଲେ ସୁଶାନ୍ତ ଶତପଥୀ। ମିଲେଟ୍କୁ ମିଳିବ ମାଇଲେଜ୍, ରୋଡ୍ମ୍ୟାପ୍ ପଲିସି ପ୍ରସ୍ତୁତ କରିଛି ଓଡ଼ିଶା, ଚାହିଦା ବୃଦ୍ଧି ସହ ଚାଷୀଙ୍କୁ ମିଳିବ ଡବଲ ଲାଭ, ପ୍ରଥମ ରାଜ୍ୟ ଭାବେ ଅନ୍ୟ ମାଣ୍ଡିଆ ଜାତୀୟ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ମସୁଧା, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା, ମିଲେଟ୍ ମିଶନକୁ ମିଳିଲା ଗ୍ଲୋବାଲ୍ ମଡେଲ ପୁରସ୍କାର, 2027 ପର୍ଯ୍ୟନ୍ତ ଚାଲିବ ମିଶନ ମୋଡ୍ରେ କାମ। ପ୍ରତିଭାଙ୍କୁ ମିଳିବ ପ୍ରେରଣା, ଓଡ଼ିଶା ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ମିଳିବ ବ୍ୟାପକ ଜ୍ଞାନ, 30 ଜିଲ୍ଲାକୁ ଗଡ଼ିଲା ଭ୍ରାମ୍ୟମାନ ଚିତ୍ରକଳା ପ୍ରଦର୍ଶନୀ ଭ୍ୟାନ୍, ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିଆରା ଅଭିଯାନ, ପତାକା ହଲାଇ ଶୁଭାରମ୍ଭ କଲେ କମିଶନର ସୁଜାତା ରାଉତ କାର୍ତ୍ତିକେୟନ, ମାସେ ଧରି ଚାଲିବ କାର୍ଯ୍ୟକ୍ରମ। ଏବଂ ଏଇଠି ପଡ଼ିବ କି ଫୁଲ୍ଷ୍ଟପ୍, ଆହୁରି ବଢ଼ିବ ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତି ଅବଧି, ଟପ୍ କମାଣ୍ଡରଙ୍କ ମଧ୍ୟରେ ଚାଲିଛି ଆଲୋଚନା, ଯୁଦ୍ଧ ବିରତି ପାଇଁ ଆମେରିକାର ବି ସମର୍ଥନ, ଯୁଦ୍ଧ ପରଠୁ ପଡ଼ୋଶୀ ଦେଶରେ ବଦଳୁଛି ରାଜନୀତି ସମୀକରଣ, ସେପଟେ ହମାସର ଅପିଲ, ଗାଜାର ଘାକୁ ଦେଖୁ ସାରା ବିଶ୍ୱ।